ଖୋରଧା 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଡ଼କୁ ଗଲେ ଇତିହାସ ପ୍ରସିଦ୍ଧ ଗଡ଼ଖୋରଧା ପଡ଼େ। ପଞ୍ଚପାଇକ ମୂର୍ତ୍ତିଠାରୁ ଗଡ଼ଖୋରଧା ଆଡ଼କୁ ଗଲେ ମାତ୍ର 200 ମିଟର ଦୂରରେ ବାମ ପଟେ ଗୋପାଳଜୀ ମନ୍ଦିର ଓ ତାର ସମ୍ମୁଖ ଭାଗରେ ଅର୍ଥାତ୍ ଡାହାଣ ପଟରେ ପଡ଼େ କୁଞ୍ଜବିହାରୀ ମନ୍ଦିର। ବାସ୍ତବିକ ଗଡ଼ଖୋରଧାର ସମସ୍ତ ମନ୍ଦିର ରାଧାକୃଷ୍ଣ ହିଁ ପୂଜିତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରଘୁନାଥ ମନ୍ଦିର ଆଦି ଅନ୍ୟାନ୍ୟ ମନ୍ଦିରରେ ଭିନ୍ନ ଦେବତାଙ୍କୁ ପୂଜା କରାଯାଉଛି। ଆଜକୁ 1200 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରଠାରେ ମଠ ସଂସ୍କୃତିର ସମୃଦ୍ଧ ଧାରାର ଅୟମାରମ୍ଭ ଘଟି ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ ବେଳକୁ ଏହା ଏକ ସାମଗ୍ରିକ ଏବଂ ବିକଶିତ ରୂପ ପରିଗ୍ରହଣ କରିଥିଲା। ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ କହିବା ଅନୁଯାୟୀ 440 ବର୍ଷ ତଳେ ବନଜାରେ ବାହାରିଥିଲେ ଦଇତାପତି ସେବକମାନେ ଶଗଡ଼ ସହ ସେମାନେ ଖୋର୍ଦ୍ଧାରେ ପହଞ୍ଚିଥିଲେ। ଗଡ଼ଖୋର୍ଦ୍ଧାକୁ ଖୋର୍ଦ୍ଧାର କଟକ ରୂପେ ଘୋଷଣା କରି ଗଜପତି ରାମଚନ୍ଦ୍ର ଦେବ ଶ୍ରୀନଅର ପ୍ରତିଷ୍ଠା କରିଥାନ୍ତି। ଶୂନ୍ୟ ଥିବା ମନ୍ଦିରରେ ମହାପ୍ରଭୁଙ୍କୁ ବସାଇବା ପାଇଁ ଗଜପତି ରାମଚନ୍ଦ୍ର ଦେବ ରାଜସଭାରେ ବହୁ ବିଚାର ବିମର୍ଶ ପରେ ଚିନ୍ତିତ ଥାନ୍ତି। ରାତ୍ରିରେ ରାମଚନ୍ଦ୍ର ଦେବଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା, ଆମ୍ଭେ କୁଜଙ୍ଗଗଡ଼ରେ ବିଜେ କରିଅଛୁ, ସେ ସଳଖାକୁ ତୁ ନୂଆ କରି ଦାରୁ ବ୍ରହ୍ମ ମୂର୍ତ୍ତି କରିବୁ, ଭିତର ପୋଟଳରେ ଆମ୍ଭକୁ ବିଜେ କରାଇବୁ। ପଦ୍ମନାଭ ପଟ୍ଟନାୟକଙ୍କୁ ମହାରାଜା ରାମଚନ୍ଦ୍ର ଦେବ କୁଜଙ୍ଗ ପଠାଇଲେ। ବିଶର ମହାନ୍ତିଙ୍କୁ ସାଙ୍ଗରେ ଧରି ସେ କୁଜଙ୍ଗରୁ ବ୍ରହ୍ମ ଆଣି ଗଡ଼ଖୋରଧା ବରୁଣେଇ ଦୁର୍ଗରେ ପହଞ୍ଚିଥିଲେ। ଏହି ଦୁର୍ଗ ପଶ୍ଚିମକୁ 400 କିଲୋମିଟର ପରିମିତ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପ୍ତ ରହିଥିଲା। ମହାପ୍ରଭୁଙ୍କ ବ୍ରହ୍ମକୁ ଆଣି କୁଞ୍ଜବିହାରୀ ମନ୍ଦିର ମଧ୍ୟରେ ରଖାଗଲା। ବନଯାଗ କରି କୁଞ୍ଜବିହାରୀ ମନ୍ଦିରରେ ପୂଜା କରାଗଲା। କୁହାଯାଏ କୁଜଙ୍ଗରେ ବ୍ରହ୍ମ କୁଞ୍ଜବିହାରୀ ମନ୍ଦିରରେ ଅବସ୍ଥାନ କରୁଥିଲେ ଓ ପରେ ଏହି ମନ୍ଦିରକୁ ଆସିବା ପରେ ଏହାର ନାମ କୁଞ୍ଜବିହାରୀ ମନ୍ଦିର ବୋଲି ସର୍ବବିଦିତ ହେଲା। କୁଜଙ୍ଗର ମନ୍ଦିରକୁ ଏହି ମନ୍ଦିର ବା ମଠକୁ ସ୍ମୃତି ଭାବରେ ଦର୍ଶାଯାଇଥିଲା। ପରେ ଗୋପାଳଜୀ ମନ୍ଦିରରେ ବ୍ରହ୍ମକୁ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ମଧ୍ୟରେ କବି ଶ୍ରେଷ୍ଠ ଦୀନକୃଷ୍ଣ ଦାସ ରସବିନୋଦ ଓ ରସକଲ୍ଲୋଳ କାବ୍ୟ ରଚନା କରିଥିଲେ। ଜନଶ୍ରୁତି ଅନୁସାରେ କବି ଉପେନ୍ଦ୍ର ଭଞ୍ଜଙ୍କ ଜେଜେଙ୍କ ଝିଅକୁ ଖୋରଧା ରାଜା ବିବାହ କରିଥିଲେ। ଥରେ ଦୀନକୃଷ୍ଣ ଦାସ ଏକ ଉପହାର ନେଇ ରାଜାଙ୍କୁ ଭେଟି ଦେବାକୁ ଆସିଲେ। ରସକଲ୍ଲୋଳ କାବ୍ୟରେ ପଦ୍ମପତ୍ର ଉପରେ ଓ ପଦ୍ମଫୁଲ ତଳେ ରଖି ରାଜାଙ୍କୁ ଭେଟିଦେଲେ। ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼। ଏ ଠାକୁରଙ୍କ ନାଁ ହେଲା କୁଞ୍ଜବିହାରୀ। ଯେତେବେଳେ ଗଜପତି ମହାରାଜା ଥିଲେ, ଯିଏ ତାଙ୍କୁ ଦର୍ଶନ କରିବାକୁ ଯାଏ ଆଗେ କୁଞ୍ଜବିହାରୀକି ଦର୍ଶନ କଲେ, ତାପରେ ଦର୍ଶନ କରିବେ ଗଜପତି। ସେ ଆଗେ ଭୋଗ ପାଉନାହାନ୍ତି। ଜଣେ ବ୍ରାହ୍ମଣ ଭିକ୍ଷା କରିକି ଆଣିକି ମନ୍ଦିର ଚଳଉଛି। ବାରମ୍ବାର ମଧ୍ୟ ଏ କଥା ମୁଁ ଏ ଟିଭିରେ କହି ଆସିଛି। ସରକାର ଏ କଥାକୁ କାନରେ ପକାଉନାହାନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ବର୍ତ୍ତମାନ ୟାର ଟିକେ ଦାୟିତ୍ୱ ନେଇକିରି ଏ ପାଚେରୀ ଫାଚେରୀ ସବୁ କରିଛି। ଆଉ ଏ ମନ୍ଦିରରେ ଗୋଟିଏ ହୋମ ହେଉଛି, ତାକୁ କରୁଛନ୍ତି କାଉନସିଲର ଲୋକନାଥ ପ୍ରଧାନ। କ'ଣ କହିବେ ଏ ଦୁଃଖର ବିଷୟ? ଯେଉଁ କୁଞ୍ଜବିହାରୀ ଦେବଙ୍କ ପାଖେ ଅନ୍ନ ଖେଚେଡ଼ି କ୍ଷୀରି ଖେଚେଡ଼ି ଭୋଗ ହେଉଥିଲା, ସେ ଭୋଗ ଟିକେ ପାଉନାହାନ୍ତି। କହିଲା ବେଳକୁ ମନ ଭାରି ଦୁଃଖ ହେଉଛି। ବାଲା ବି ରହିଲେ, କାହାର ଦୃଷ୍ଟି ନାହିଁ। ଏ ଖୋର୍ଦ୍ଧାଗଡ଼ ଆମେ କ'ଣ କରିପାରିବୁ? ଆମେ ତ ଜଣେ ସାଧାରଣ ଲୋକ, କିନ୍ତୁ ଆମେ କହିପାରୁଛୁ। ଆମ ପୂର୍ବ ବଂଶର କୀର୍ତ୍ତି ଗାରିମା ସବୁ ରହିଛି। ମୁଁ ବି ଜଣେ ଖଣ୍ଡାୟତ ଲୋକ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ଏହା କ'ଣ ବୋଲି ପଚାରିଥିଲେ। କବି କହିଲେ, ଏହା ଏତେ ରସଯୁକ୍ତ ଯେ ଏହା ମଧ୍ୟରେ ଥିବା ସ୍ୱାଦିଷ୍ଟ ମଧୁ
କେହି ନ ଦେଖିବା ପାଇଁ ପଦ୍ମଫୁଲ ଉପରେ ରଖି ପୋକ ଓ ମାଛିମାନଙ୍କ ଠାରୁ ଦୂରେଇବା ପାଇଁ ଉପରେ ପଦ୍ମପତ୍ର ରଖି ଆଣିଛି। ଉପେନ୍ଦ୍ର ଭଞ୍ଜ ଏହି କାବ୍ୟର ଶବ୍ଦାବଳୀ ସମ୍ପର୍କରେ ପଚାରିବାରୁ ଦୀନକୃଷ୍ଣ କହିଲେ, କ ଅକ୍ଷରରୁ ପଦ୍ମାବଳୀକୁ ଉତ୍ପତ୍ତି କରିଛି। ଭଞ୍ଜ କହିଲେ, ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ପ୍ରଥମ ଅକ୍ଷର ରରୁ ଆରମ୍ଭ ହୋଇଛି। ରାଜଦରବାରରେ ଯୁକ୍ତି ମଧ୍ୟରେ ଦୀନକୃଷ୍ଣ ହାର ମାନିଲେ। କୁଞ୍ଜବିହାରୀ ମଠରେ ରହି ଦୀନକୃଷ୍ଣ କାବ୍ୟ ରଚନା ସମୟରେ ରାଜା କହିଲେ, ମୋ ନାମରେ ଏକ କାବ୍ୟ ଭଣତି କର, କିନ୍ତୁ ଦୀନକୃଷ୍ଣ ଏହାକୁ ଆଗ୍ରହ କଲେ। ଫଳରେ ରାଜାଙ୍କ ନିର୍ଦ୍ଦେଶରେ ସେ ନିର୍ବାସିତ ହୋଇଥିଲେ। ସେ କହିଲେ ଯେ ମୁଁ କେବଳ ରାଧାକୃଷ୍ଣଙ୍କ ନାମରେ ହିଁ କାବ୍ୟ ଭଣତି କରିବି। ସେତେବେଳେ କୁଞ୍ଜବିହାରୀ ମଠ ଦେଇ ଖୋରଧା ଗଡ଼ ମଧ୍ୟକୁ ଯାତାୟାତ କରାଯାଏ। ବ୍ରିଟିଶ ଆକ୍ରମଣ ସମୟରେ ଇଂରେଜମାନେ ପ୍ରଥମେ କୁଞ୍ଜବିହାରୀ ମନ୍ଦିର ଉପରେ ତୋପମାଡ଼ କରିଥିଲେ, ଯାହାର ସ୍ପଷ୍ଟ ଚିହ୍ନ ଆଜି ବି ମନ୍ଦିର ଡାହାଣ ପଟ କାନ୍ଥରେ ସ୍ପଷ୍ଟ। ପ୍ରତିଦିନ କୁଞ୍ଜବିହାରୀଙ୍କ ଭୋଗ ନିମିତ୍ତ ଡେଲାଙ୍ଗରୁ କ୍ଷୀର, ଦହି, ଖଜା ଭାରରେ ଆସିଥାଏ। କୁଞ୍ଜବିହାରୀ ମନ୍ଦିରର ପଶ୍ଚାତ ଭାଗରେ ଦେବଦାସୀମାନେ ରହିବାର ଗୃହ ଥିଲା। ସେମାନେ ଗୀତ ଗୋବିନ୍ଦ ଗାନ କରି ଦେବଦାସୀ ପ୍ରଥାକୁ ବଜାୟ ରଖିଥିଲେ। ଆଜିର ଗାନ୍ଧୀ ପଡ଼ିଆଟି କୁଞ୍ଜବିହାରୀ ମନ୍ଦିରର ସମ୍ପତ୍ତି ଅଟେ। ଖୋରଧା ଓ ଏହାର ଆଖପାଖ ଅଞ୍ଚଳରେ ମଠର ଅନେକ ସ୍ଥାବର ସମ୍ପତ୍ତି ରହିଅଛି। 1980-85 ମଧ୍ୟରେ ରାଧାକୃଷ୍ଣଙ୍କ ମୂଳ ବିଗ୍ରହ ଧର୍ମାନ୍ଧଙ୍କ ଦ୍ୱାରା ଚୋରି ହୋଇଯାଇଛି। ପରେ କୁଞ୍ଜବିହାରୀଙ୍କ ନୂତନ ମୂର୍ତ୍ତି ଏଠାରେ ପ୍ରତିଷ୍ଠା କରାଯାଇଛି। ଅଧୁନା ଏହି ମନ୍ଦିରଟି ଅବହେଳା ଭିତରେ ଗତି କରୁଛି। ଏବେ ସରକାରୀ ସ୍ତରରେ 1 କୋଟି ଟଙ୍କା କୁଞ୍ଜବିହାରୀ ମନ୍ଦିର ଓ ଗୋପାଳଜୀ ମନ୍ଦିର ଉନ୍ନତିକରଣ ପାଇଁ ଆସିଅଛି, ଯେଉଁ ଅର୍ଥର ପ୍ରକୃତ ସଦୁପଯୋଗ କଲେ ଭକ୍ତ ଓ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପାରନ୍ତା।